ପିଲାମାନେ ଆଜି ଜୁଲାଇ 23 ତାରିଖ ନୂଆପଡ଼ା ଜିଲ୍ଲା ଶିକ୍ଷା ସମ୍ପୃକ୍ତି କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗତକାଲି ଆମେ କାର୍ଯ୍ୟଫର୍ଦ୍ଦ 16ରେ ଚିତ୍ର ଦେଖି ନାମ ଲେଖିଥିଲୁ। ଆଜି ଆମେ କାର୍ଯ୍ୟଫର୍ଦ୍ଦ 17ରେ ଅକ୍ଷର ସହିତ ଅକ୍ଷରକୁ ଯୋଡ଼ି ଶବ୍ଦ ତିଆରି କରିବା। ପିଲାମାନେ ତମେ ଏଇ ଯେଉଁ ସାରଣୀଟିକୁ ଭଲ ଭାବରେ ଦେଖି ନିଅ। ଏଇଠି ଯେମିତି ଗୋଲ ବୁଲା ହେଇଛି କା ଉ, ଦେଖିଲ କା ଉ କୁ ଆମେ ମିଶାଇଲେ ଗୋଟେ ନୂଆ ଶବ୍ଦ ହେଲା କାଉ। ଚଢ଼େଇଟିର ନାମ ବାହାରି ଗଲା। ସେହିପରି ଏହି ସାରଣୀରେ ଆମେ ଖୋଜି ଖୋଜିକି ଏଇ ଅକ୍ଷର ଗୁଡ଼ିକୁ ଆମେ ଯୋଡ଼ିବା ଆଉ ନୂଆ ଶବ୍ଦ ତିଆରି କରି ଲେଖିବା। ଯେପରି ଜିଆ, କାଉ, କୁକୁର, ମାଟି, ପଟି, ପେଟ, ବୃକ୍ଷ, ଫୁଲ, କାଠ, ଗୃହ, କୂପ, ଧୂପ, ଢୋଲ, ପୋଟଳ, ବୈଦ, ଦଉଡ଼ି, ବୀର, ସୈନିକ, ଚୌକି। ପିଲାମାନେ ତୁମ ପାଇଁ କିଛି କାର୍ଯ୍ୟ ଦିଆହୋଇଛି। ଏହି କାର୍ଯ୍ୟଫର୍ଦ୍ଦଟିକୁ ଭଲ ଭାବରେ ଦେଖ ଓ ପଢ଼। କ ସ୍ତମ୍ଭର ଅକ୍ଷର ସହିତ ଖ ସ୍ତମ୍ଭରେ ଥିବା ଉପଯୁକ୍ତ ଅକ୍ଷର ସହିତ ଗାର ଟାଣ। ଗାର ଟାଣିଲେ ଆମେ ଏକ ନୂଆ ଶବ୍ଦ ପାଇପାରିବୁ। ଯେପରି ବୃ ସହିତ କ୍ଷ ଯୋଡ଼ିଲେ ବୃକ୍ଷ ହୁଏ। ସେହିପରି ତୁମେ ଅକ୍ଷରକୁ ଅକ୍ଷର ଯୋଡ଼ି ନୂତନ ଶବ୍ଦ ଗୁଡ଼ିକ ବାହାର କରି ଲେଖି ଆଣିବ। କାଲି ପୁଣି ଦେଖା ହେବ। ଧନ୍ୟବାଦ।